ହାଏ ସାଙ୍ଗମାନେ, ସମସ୍ତଙ୍କୁ ଆଜି ଗୋଟେ ବିଷୟ ଦେଖେଇବାକୁ ଚାହେଁ। ଦେଖନ୍ତୁ, ଆଜି ମୁଁ ଆସିଛି କାମ କରିବା ପାଇଁ ଆଉ ଆମକୁ ଡାକିଛନ୍ତି, କଲର୍ ଦେବା ପାଇଁ ଡାକିଛନ୍ତି। ଏଇଟା ଯେଉଁଟାକି ଆମର ଖରାପ ହେଇଛି, କାନ୍ଥଟା ଯେଉଁଟାକି କଲର୍ ଦିଆହେଇଥିଲା, ସେଇଟା ସବୁ ଖରାପ ହେଇଯାଇଛି। ସେଇଟା କଲର୍ ଦେବା ପାଇଁ ଆମମାନଙ୍କୁ ଡାକିଛନ୍ତି, ସେଥିପାଇଁ ଆମେ ଆସିଛୁ। ଦେଖନ୍ତୁ, ଆମେ ଯେଉଁଟାକି ଖରାପ ଜିନିଷ ଥିଲା, ଦେଖନ୍ତୁ, ଯେଉଁଟା ଖରାପ ଜିନିଷ ଥିଲା ସବୁ ଛଡ଼େଇକି ଆମେ ଏଇ କଲର୍ଟା ଦେଇଛୁ। ଦେଖନ୍ତୁ, ହ୍ୱାଇଟ୍ କଲର୍ ଦିଆହେଇଛି। ତାପରେ ପରେ ସୁନ୍ଦର ହେବା ପାଇଁ ଗୋଟେ କେଉଁ କଲର୍ ଦିଆହେବ? ହଁ, କ'ଣ କହିବେ? ଗୋଲ୍ଡେନ୍, ସରି, ହଁ, ପିଙ୍କ କଲର୍ ଦେବୁ ଆଉ କିଛି ସମୟ ପରେ। ଆଉ ଏବେ ତ ଖାଇବା ଛୁଟି ପାଇଁ ଆମେ ରେଷ୍ଟ କରିଛୁ। ଆଉ ସମାନ 3ଟା ବେଳକୁ ଆମେ ଲାଗିଯିବୁ। ସେତେବେଳେ ଆମେ ଦେବୁ ପିଙ୍କ କଲର୍, କାହିଁକି ନା ପିଙ୍କ କଲର୍ ଦେଲେ ବହୁତ ଘରଟା ସୁନ୍ଦର ଦେଖାଯିବ। ଯେପରି ଆମେ ଘରକୁ ସୁନ୍ଦର ଦେଖାଯିବା ପାଇଁ ଆମେ କଲର୍ ଦେଉଛୁ, ସେହିପରି ଆମେମାନେ ମଧ୍ୟ ସୁନ୍ଦର ଦେଖାଯିବା ପାଇଁ ଆମମାନଙ୍କର ହୃଦୟ ସଫା କରିବା ଆବଶ୍ୟକ। ଯେଉଁଟାକି ପାପ ଅଛି, ଯେଉଁଟାକି ମନ୍ଦ ଚିନ୍ତା ଅଛି, ସେଇଟା ଦୂର କରିବା ଆବଶ୍ୟକ। ସେଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯେଉଁ ଯେପରି ଆମେ ଏଇଟା କଲର୍, ଆମେ ସୁନ୍ଦର ଦେଖାଯିବା ପାଇଁ ଆମେ କଲର୍ ଦେଉଛୁ, ସେହିପରି ଆପଣମାନେ ଆପଣ ନିଜ ନିଜର ହୃଦୟ ଆପଣମାନେ ସଫା କରନ୍ତୁ, ତାହେଲେ